ଫ୍ୟାକ୍ଟ ନମ୍ବର 1, ଭୁବନ ତିନି ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଉଛି ସୁରଭୁବନ ମାନେ ସ୍ୱର୍ଗ, ନରଭୁବନ ମାନେ ମର୍ତ୍ତ୍ୟ, ନାଗଭୁବନ ମାନେ ପାତାଳ। ଫ୍ୟାକ୍ଟ ନମ୍ବର 2, ଅବସ୍ଥାଶ୍ରମ ଚାରି ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଫ୍ୟାକ୍ଟ ନମ୍ବର 3, ଦେବ ତିନି ପ୍ରକାରର ହୋଇଥାନ୍ତି: ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଫ୍ୟାକ୍ଟ ନମ୍ବର 4, ଶକ୍ତି ତିନି ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଉଛି ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଓ କ୍ରିୟା ଶକ୍ତି। ଫ୍ୟାକ୍ଟ ନମ୍ବର 5, ପୃଥିବୀ, ଅଗ୍ନି, ଜଳ, ଆକାଶ ଓ ବାୟୁକୁ ପଞ୍ଚତତ୍ତ୍ୱ କୁହାଯାଏ। ଫ୍ୟାକ୍ଟ ନମ୍ବର 6, ଚର୍ମ, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ ନାସିକାକୁ ପଞ୍ଚେନ୍ଦ୍ରିୟ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 7, ଅହଲ୍ୟା, ଦ୍ରୌପଦୀ, ସୀତା, ତାରା, ମନ୍ଦୋଦରୀଙ୍କୁ ପଞ୍ଚକନ୍ୟା କୁହାଯାଏ। ଫ୍ୟାକ୍ଟ ନମ୍ବର 8, ଋଷି ତିନି ପ୍ରକାରର ହୋଇଥାନ୍ତି। ସେଗୁଡ଼ିକ ହେଉଛନ୍ତି ଦେବର୍ଷି, ରାଜର୍ଷି ଓ ବ୍ରହ୍ମର୍ଷି। ଫ୍ୟାକ୍ଟ ନମ୍ବର 9, ରାଜାଙ୍କ ସୈନ୍ୟବାହିନୀ ଚାରି ପ୍ରକାରର ହୋଇଥାଏ: ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଓ ପଦାତି। ଫ୍ୟାକ୍ଟ ନମ୍ବର 10, ରାମାୟଣରେ ସାତ ପ୍ରକାର କାଣ୍ଡ ଥାଏ। ସେଗୁଡ଼ିକ ହେଉଛି ବାଲ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ସମରକାଣ୍ଡ ଓ ଉତ୍ତରାକାଣ୍ଡ।